वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम गं गणपतये नमः। ओम श्री गणेशाय नमः। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। कर्पूर गौरं कर्णावतारं संसार सारं भुजगिन्द्रहारं सदा वसन्तं हृदयरविन्दे भवं भवानी सहितं नमामि। ॐ दुं दुर्गायै नमः। ॐ ऐं सरस्वत्यै नमः। ॐ जगन्नाथाय नमः। ॐ श्रीलक्ष्मीनारायणाय नमः। ॐ क्लीं कृष्णाय गोपीजनवल्लभाय नमः। ॐ हं हनुमते नमो नमः। द्वितीय अध्याय सांख्ययोग। श्लोक एक। संजय उवाच। तं तथा कृपयाविष्टं अश्रुपूर्णाकुलेक्षणं विशिदन्तमिदं वाक्यं उवाच मधुसूदनः। अनुवाद। संजय कहिले अर्जुनंकु खूब दयाद्र हृदय ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ କୃଷ୍ଣ ନିମ୍ନମତେ କହିଲେ। ଭାବାର୍ଥ। ଯେଉଁ ବ୍ୟକ୍ତିଠାରେ ପାର୍ଥିବ ସହାନୁଭୂତିଶୀଳତା ଦୁଃଖ ଏବଂ ଅଶ୍ରୁ ଆଦି ଦେଖାଯାଏ ବୁଝିବାକୁ ହେବ ଯେ ସେ ବ୍ୟକ୍ତି ପ୍ରକୃତ ଆତ୍ମଜ୍ଞାନ ଲାଭ କରିନାହିଁ। ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାନୁଭୂତି ଅଟେ। ଏ ଶ୍ଳୋକରେ ବ୍ୟବହୃତ ମଧୁସୂଦନ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଦ୍ଧ କରିଥିଲେ। ବର୍ତ୍ତମାନ ଅର୍ଜୁନ ତାଙ୍କଠାରେ ଦେଖାଦେଇଥିବା ଭ୍ରମଧାରଣା ରୂପକ ରାକ୍ଷସକୁ ବଦ୍ଧ କରିବାକୁ କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଅର୍ଜୁନଙ୍କର କ'ଣ କର୍ତ୍ତବ୍ୟ ସେ ତାହା ସ୍ଥିର କରିପାରୁନାହାନ୍ତି। ଏଥିରେ ସେ ବଡ଼ ବ୍ୟଥିତ ହୋଇ ପଡ଼ିଛନ୍ତି। କେଉଁଠାରେ ସହାନୁଭୂତି ପ୍ରକାଶ କରିବାକୁ ହେବ କେହି ଜାଣନ୍ତି ନାହିଁ। ବୁଡ଼ିଯାଉଥିବା ଲୋକରୁ ପୋଷାକକୁ ରକ୍ଷା କରିବା ନିମିତ୍ତ ସହାନୁଭୂତି ପ୍ରକାଶ କରିବା ଅଜ୍ଞାନତା ଅଟେ। ଯେଉଁ ବ୍ୟକ୍ତି ଅଜ୍ଞାନତା ରୂପକ ସମୁଦ୍ରରେ ପତିତ ହୋଇଛି ତା'ର ବାହ୍ୟ ପୋଷାକ ଅର୍ଥାତ୍ ସ୍ଥୂଳ ଶରୀରକୁ ରକ୍ଷା କଲେ ଯେ ରକ୍ଷା ପାଇବ ଏହା କଦାପି ହୋଇପାରିବ ନାହିଁ। ଯେ କଥା ଜାଣେ ନାହିଁ ଏବଂ ଏହି ବାହ୍ୟ ପୋଷାକ ନିମିତ୍ତ ଦୁଃଖ ପ୍ରକାଶ କରେ ତାକୁ ଶୂଦ୍ର କୁହାଯାଏ। ଅର୍ଥାତ୍ ଯିଏ ଅଯଥା ଦୁଃଖ ପ୍ରକାଶ କରେ ସେ ଶୂଦ୍ର ଅଟେ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ ତେଣୁ ଏ ପ୍ରକାର ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା। ଅବଶ୍ୟ ମୂର୍ଖ ଲୋକର ଦୁଃଖକୁ ଭଗବାନ ଶ୍ରୀକୃଷ୍ଣ ଦୂର କରିପାରନ୍ତି ଏବଂ ଏଇଥିପାଇଁ ସେ ଭଗବତ ଗୀତା କହିଛନ୍ତି। ଏ ଭୌତିକ ଶରୀର ଏବଂ ଚିଦାତ୍ମା କ'ଣ ଏ ସମ୍ବନ୍ଧରେ ଭଲ ରକମ ବିଶ୍ଳେଷଣାତ୍ମକ ଅଧ୍ୟୟନ କରି କିପରି ଆତ୍ମାନୁଭୂତି ଲାଭ କରିବାକୁ ହେବ ସେହି କଥା ଏ ଅଧ୍ୟାୟରେ କୁହାଯାଇଅଛି। ଏ କଥାକୁ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଲ ରକମ ବୁଝାଇଛନ୍ତି। ପ୍ରକୃତ ଆତ୍ମା କ'ଣ ଯାହାର ଏ ସମ୍ବନ୍ଧରେ ଏକ ସ୍ଥିର ଧାରଣା ଜନ୍ମିଛି ତା ସହିତ କାର୍ଯ୍ୟ କଲେ ଏ ଅନୁଭୂତି ଲାଭ କରିବା ସମ୍ଭବପର ହେବ। ଶ୍ଳୋକ ଦୁଇ। ଶ୍ରୀ ଭଗବାନ ଉବାଚ। କୁତସ୍ତ୍ୱା କସ୍ମଳମିଦଂ ବିଷମେଶମୁପସ୍ଥିତଂ ଅନାର୍ଯ୍ୟଜୁଷ୍ଟଂ ସ୍ୱର୍ଗ୍ୟଂ ଅକୀର୍ତ୍ତିକରଂ ଅର୍ଜୁନ। ଅନୁବାଦ। ପରମପୁରୁଷ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି ତା ପକ୍ଷରେ ତ ଏଗୁଡ଼ିକ ଆଦୌ ଶୋଭା ପାଏ ନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକକୁ ଯିବାକୁ ଦିଏ ନାହିଁ। ଏସବୁ ଅକୀର୍ତ୍ତିକର ଅଟେ। ଭାବାର୍ଥ। କୃଷ୍ଣ ଏବଂ ପରମପୁରୁଷ ଭଗବାନ ଏକ ଏବଂ ଅଭିନ୍ନ ଅଟନ୍ତି।
ତେଣୁ ସମୁଦାୟ ଗୀତାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି। ପରମ ସତ୍ୟ ପରମବ୍ରହ୍ମଙ୍କୁ ଜାଣିବାର ଶେଷ ସ୍ତର ହେଉଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ଉପଲବ୍ଧି କରିବା। ଏହା ତିନୋଟି ସ୍ତରରେ ଅନୁଭୂତ ହୁଏ। ପ୍ରଥମ ସ୍ତର ହେଲା ବ୍ରହ୍ମାନୁଭୂତି ଅର୍ଥାତ୍ ସର୍ବବ୍ୟାପକ ନିର୍ବିଶେଷ ବ୍ରହ୍ମ। ଦ୍ୱିତୀୟ ସ୍ତର ହେଲା ପରମାତ୍ମା ଅନୁଭୂତି ଅର୍ଥାତ୍ ସମସ୍ତ ଜୀବର ହୃଦୟରେ ଥିବା ଭଗବାନଙ୍କର ପରମାତ୍ମା ରୂପକୁ ଜାଣିବା। ତୃତୀୟ ସ୍ତର ହେଲା ଭଗବାନ ଅନୁଭୂତି ଅର୍ଥାତ୍ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା। ଶ୍ରୀମଦ୍ ଭାଗବତରେ ଏ ସମ୍ବନ୍ଧୀୟ ବର୍ଣ୍ଣନା ଅର୍ଥାତ୍ ଭଗବାନଙ୍କୁ ଜାଣିବାର ତିନୋଟି ସ୍ତର ସମ୍ବନ୍ଧୀୟ ବର୍ଣ୍ଣନା ନିମ୍ନ ମତେ ଦିଆଯାଇଛି। ବଦନ୍ତି ତତ୍ ତତ୍ତ୍ୱବିଦସ୍ ତତ୍ତ୍ୱଂ ଜଜ୍ଞାନମ୍ ଅଦ୍ୱୟମ୍ ବ୍ରହ୍ମେତି ପରମାତ୍ମେତି ଭଗବାନୀତି ଶବ୍ଦତେ। ଅର୍ଥାତ୍ ପରମ ସତ୍ୟ ଭଗବାନଙ୍କୁ ତତ୍ତ୍ୱବିତ୍ ଜ୍ଞାନୀ ତିନୋଟି ସ୍ତର ଦେଇ ଜାଣିପାରେ ଏବଂ ଏ ତିନୋଟି ଏକ ଏବଂ ଅଭିନ୍ନ। ଏ ତିନୋଟି ସ୍ତରକୁ ଯଥାକ୍ରମେ ବ୍ରହ୍ମ ପରମାତ୍ମା ଏବଂ ଭଗବାନ ବୋଲି କୁହାଯାଇଅଛି। ଭାଗବତ 1:2:11 ଏ ତିନୋଟି ସ୍ତର କଥା ସୂର୍ଯ୍ୟଙ୍କ ଉଦାହରଣ ଦେଇ ବୁଝାଇ ଦିଆଯାଇପାରେ। କାରଣ ସୂର୍ଯ୍ୟଙ୍କର ତିନୋଟି ସ୍ତର ଅଛି, ଯଥା ସୂର୍ଯ୍ୟକିରଣ, ସୂର୍ଯ୍ୟମଣ୍ଡଳ ଏବଂ ସୂର୍ଯ୍ୟାଲୋକ। ଯିଏ କେବଳ ସୂର୍ଯ୍ୟକିରଣରେ ଅଧ୍ୟୟନ କରେ ବା ଗବେଷଣା କରେ ସେ ପ୍ରାଥମିକ ଶ୍ରେଣୀର ଛାତ୍ର ଅଟେ। ଯିଏ ସୂର୍ଯ୍ୟମଣ୍ଡଳ ସମ୍ବନ୍ଧରେ ଜାଣିପାରେ ସେ ଆଉ ଟିକିଏ ଉନ୍ନତ ବୋଲି ବୁଝିବାକୁ ହେବ ଏବଂ ଯିଏ ସୂର୍ଯ୍ୟାଲୋକରେ ପ୍ରବେଶ କରିପାରେ ସେ ସର୍ବୋତ୍ତମ ବୋଲି ବୁଝିବାକୁ ହେବ। ଯେଉଁ ସାଧାରଣ ଛାତ୍ରମାନେ କେବଳ ସୂର୍ଯ୍ୟକିରଣକୁ ଜାଣି ବା ବୁଝି ସନ୍ତୁଷ୍ଟ ହୁଅନ୍ତି, କେବଳ ସୂର୍ଯ୍ୟଙ୍କର ସର୍ବବ୍ୟାପତା ଦିଗଟିକୁ ଜାଣି ସନ୍ତୁଷ୍ଟ ହୁଅନ୍ତି ଅର୍ଥାତ୍ ଏହାର ନିର୍ବିଶେଷ ପ୍ରକୃତିର ଉଜ୍ଜ୍ୱଳ ଦୀପ୍ତିକୁ ବୁଝି ସନ୍ତୁଷ୍ଟ ହୁଅନ୍ତି, ସେମାନେ ଭଗବାନଙ୍କର ବ୍ରହ୍ମସ୍ତରକୁ ଜାଣିବା ବାଲା ଅର୍ଥାତ୍ ବ୍ରହ୍ମାନୁଭୂତି ଲାଭ କରିଥିବା ଯୋଗୀଙ୍କ ସହ ତୁଳନୀୟ ହୋଇପାରନ୍ତି। ଯେଉଁ ଛାତ୍ର ଆଉ ଅଧିକ ଅଗ୍ରଗତି କରେ ସେ ସୂର୍ଯ୍ୟମଣ୍ଡଳକୁ ଜାଣିପାରେ, ସେ ପରମାତ୍ମା ଅନୁଭୂତି ଲାଭ କରିଥିବା ଯୋଗୀଙ୍କ ସହ ତୁଳନୀୟ ହୋଇପାରେ ଏବଂ ଯେଉଁ ଛାତ୍ର ସୂର୍ଯ୍ୟଲୋକର ହୃଦୟ ଦେଶରେ ପ୍ରବେଶ କରିପାରିଛି ସେ ଭଗବାନଙ୍କର ପୁରୁଷ ରୂପ ବା ଭଗବାନ ରୂପକୁ ଜାଣିପାରିଥିବା ଯୋଗୀଙ୍କ ସହ ତୁଳନୀୟ ହୁଏ। ତେଣୁ ଭକ୍ତମାନେ ଅର୍ଥାତ୍ ଭକ୍ତି ଯୋଗୀମାନେ ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଭଗବାନତ୍ଵ ଉପଲବ୍ଧି କରିପାରିଛନ୍ତି ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ଯଦିଓ ସମସ୍ତ ଛାତ୍ର ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ବିଭିନ୍ନ ସ୍ତର ବା ପ୍ରକୃତି ସମ୍ବନ୍ଧରେ ଅଧ୍ୟୟନ କରିବାରେ ଲାଗିଛନ୍ତି, ଏ ପ୍ରକାର ବିଷୟବସ୍ତୁ ସମ୍ବନ୍ଧରେ ଯେ ସେମାନେ ଅଧ୍ୟୟନରତ ଅଟନ୍ତି ଏହା ବୁଝିବାକୁ ହେବ। ତଥାପି ଭଗବାନଙ୍କ ସମ୍ବନ୍ଧରେ ଜାଣିବାର ସର୍ବଶେଷ ସ୍ତରକୁ ଅର୍ଥାତ୍ ଭଗବାନଙ୍କର ପୁରୁଷ ରୂପ ବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ଜାଣିପାରିଛି ବା ସେହି ସ୍ତରରେ ଉପନୀତ ହୋଇପାରିଛି ସେ ସର୍ବୋତ୍ତମ ଅଟେ। ସୂର୍ଯ୍ୟକିରଣ, ସୂର୍ଯ୍ୟମଣ୍ଡଳ ଓ ସୂର୍ଯ୍ୟଲୋକର ଆଭ୍ୟନ୍ତରୀଣ ବ୍ୟାପାରକୁ ଆମ୍ଭେମାନେ ଅଲଗା ଅଲଗା କରିପାରିବା ନାହିଁ, ତଥାପି ଏ ତିନୋଟି ବିଭାଗର ଛାତ୍ର ଏକ ସ୍ତରରେ ନୁହନ୍ତି। ସଂସ୍କୃତ ଶବ୍ଦ ଭଗବାନଙ୍କୁ ବ୍ୟାସଦେବଙ୍କ ପିତା ପରାଶର ମୁନି ବ୍ୟାଖ୍ୟା କରିଦେଇ ଯାଇଛନ୍ତି। ଯେଉଁ ପରମପୁରୁଷ ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଏବଂ ସମସ୍ତ ତ୍ୟାଗର ଅଧିକାରୀ ତାଙ୍କୁ ଭଗବାନ କୁହାଯାଏ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁବ୍ ଧନୀ, ଖୁବ୍ କ୍ଷମତାଶାଳୀ, ଖୁବ୍ ସୌନ୍ଦର୍ଯ୍ୟଶାଳୀ, ଖୁବ୍ ଯଶସ୍ୱୀ, ଖୁବ୍ ବିଦ୍ୱାନ ଏବଂ ବିଶିଷ୍ଟ ତ୍ୟାଗୀ ଅଟନ୍ତି। କିନ୍ତୁ ସେମାନେ କେହି କହିପାରିବେ ନାହିଁ ଯେ ସେମାନେ ସମସ୍ତେ ଧନ, ସମସ୍ତ ଶକ୍ତି ଆଦିର ଅଧିକାରୀ। କେବଳ କୃଷ୍ଣ ଏକଥା କହିପାରନ୍ତି, କାରଣ ସେ ହେଉଛନ୍ତି ପରମପୁରୁଷ ଭଗବାନ। ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବଜୀ କିମ୍ବା ନାରାୟଣଙ୍କ ପରି ବ୍ୟକ୍ତି କୃଷ୍ଣଙ୍କ ସଦୃଶ ପୂର୍ଣ୍ଣ ଐଶ୍ୱର୍ଯ୍ୟର ଅଧିକାରୀ ନୁହନ୍ତି। ତେଣୁ ବ୍ରହ୍ମ ସଂହିତାରେ ସ୍ୱୟଂ ବ୍ରହ୍ମା କହିଛନ୍ତି ଯେ କୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି, କେହି ତାଙ୍କ ସହିତ ସମାନ ନୁହନ୍ତି କିମ୍ବା ତାଙ୍କଠାରୁ ବଡ଼ ନୁହନ୍ତି। ସେ ଆଦି ପୁରୁଷ ଭଗବାନ ଗୋବିନ୍ଦ ନାମରେ ପରିଚିତ ଏବଂ ସେ ସମସ୍ତ କାରଣର କାରଣ ଅର୍ଥାତ୍ ପରମ କାରଣ ଅଟନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଧିର ଗୋବିନ୍ଦ ସର୍ବକାରଣ କାରଣ। ଅର୍ଥାତ୍ ଅନେକ ଏପରି ଅଛନ୍ତି ଯେଉଁମାନେ ଭଗବାନଙ୍କ ସଦୃଶ ଗୁଣର ଅଧିକାରୀ ଅଟନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ପରମ ପୁରୁଷ, କାରଣ ତାଙ୍କୁ କେହି ବଳିପାରିବେ ନାହିଁ। ସେ ହେଉଛନ୍ତି ପରମ ପୁରୁଷ ଏବଂ ତାଙ୍କର ଶରୀର ଶାଶ୍ୱତ, ଜ୍ଞାନପୂର୍ଣ୍ଣ ଓ ଆନନ୍ଦମୟ ଅଟେ। ସେ ଆଦି ପୁରୁଷ ଗୋବିନ୍ଦ ଅଟନ୍ତି ଏବଂ ସର୍ବକାରଣର କାରଣ ଅଟନ୍ତି। ଭାଗବତରେ ମଧ୍ୟ ଭଗବାନଙ୍କର ଅନେକ ଅବତାରଙ୍କର ତାଲିକା ଦିଆଯାଇଛି, କିନ୍ତୁ
କୃଷ୍ଣଙ୍କୁ ଭଗବାନଙ୍କର ମୌଳିକ ରୂପ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କଠାରୁ ଭଗବାନଙ୍କର ଅନେକ ଅବତାର ବାହାରିଛନ୍ତି। ଏତେ ଚାଂସ କଳାହାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଏଠାରେ ଅବତାରମାନଙ୍କର ଯେଉଁ ତାଲିକା ଦିଆଗଲା ସେଗୁଡ଼ିକ ମଧ୍ୟରୁ କେତେକ ସ୍ୱାଂଶ ଅଟନ୍ତି କିମ୍ବା ଭଗବାନଙ୍କର ସ୍ୱାଂଶମାନଙ୍କର ଅଂଶ ଅଟନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ଭାଗବତ 1:3:28 ଦିଆଯାଇଛି। ତେଣୁ କୃଷ୍ଣ ହେଉଛନ୍ତି ମୌଳିକ ପରମପୁରୁଷ ଭଗବାନ। ସେ ପରମବ୍ରହ୍ମ ପରମ ସତ୍ୟ। ସେ ହେଉଛନ୍ତି ଉଭୟ ପରମାତ୍ମା ଏବଂ ନିର୍ବିଶେଷ ବ୍ରହ୍ମଜ୍ୟୋତିର ଉତ୍ପତ୍ତି ସ୍ଥଳ। ପରମପୁରୁଷ ଭଗବାନଙ୍କ ସମ୍ମୁଖରେ ଅର୍ଜୁନଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ଦୁଃଖ କରିବା ବାସ୍ତବରେ ବଡ଼ କ୍ଷୋଭର ବିଷୟ, ଏବଂ ସେଇଥିପାଇଁ କୃଷ୍ଣ କେଉଁଠାରୁ ଶବ୍ଦ ବ୍ୟବହାର କରି ବିସ୍ମୟ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ଭଳି ଏକ ବୀରପୁରୁଷ ଯିଏକି ସଭ୍ୟ ଆର୍ଯ୍ୟ ବଂଶଜ ଅଟନ୍ତି, ତାଙ୍କଠାରୁ ଏ ପ୍ରକାର ଅପୁରୁଷୋଚିତ ବ୍ୟବହାର ଆଶା କରାଯାଉନଥିଲା। ଯେଉଁମାନେ ଜୀବନର ମୂଲ୍ୟ ଜାଣିଛନ୍ତି ଏବଂ ଯେଉଁମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ଅଛି, ଅର୍ଥାତ୍ ଆଧ୍ୟାତ୍ମିକ ଅନୁଭୂତି ଉପରେ ଆଧାରିତ ସଭ୍ୟତା ଅଛି, ସେହିମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଯେଉଁମାନେ ଜୀବନ କହିଲେ ଭୌତିକ ସୁଖ ସମ୍ଭୋଗକୁ ହିଁ ବୁଝନ୍ତି, ଅର୍ଥାତ୍ ଯେଉଁମାନେ ଜୀବନରେ କେବଳ ଭୌତିକ ଧାରଣାର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଜାଣନ୍ତି ନାହିଁ। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ପରମ ସତ୍ୟ ପରମବ୍ରହ୍ମ ଭଗବାନଙ୍କୁ ଜାଣିବା ବା ବିଷ୍ଣୁଙ୍କୁ ଜାଣିବା, ଏକଥା ସେମାନେ ଜାଣନ୍ତି ନାହିଁ। ସେମାନେ ଭୌତିକ ଜଗତର ବାହ୍ୟ ଚମତ୍କାରିତାରେ ମୁଗ୍ଧ ହୋଇଥାନ୍ତି ଏବଂ ସେଇଥିପାଇଁ ସେମାନେ ଜାଣନ୍ତି ନାହିଁ ମୁକ୍ତି କ'ଣ ବା ମୁକ୍ତି କହିଲେ କ'ଣ ବୁଝାଯାଏ। ଯେଉଁମାନଙ୍କର ଏ ଜ୍ଞାନ ନଥାଏ, ଅର୍ଥାତ୍ ଭୌତିକ ବନ୍ଧନରେ କିପରି ମୁକ୍ତ ହେବାକୁ ପଡ଼ିବ ଏ ଜ୍ଞାନ ନଥାଏ, ସେମାନେ ଅନାର୍ଯ୍ୟ ଅଟନ୍ତି, ସେମାନେ ଆର୍ଯ୍ୟ ନୁହନ୍ତି। ଯଦିଓ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତଥାପି ସେ ଯୁଦ୍ଧ କରିବେ ନାହିଁ ବୋଲି କହି ତାଙ୍କର କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇପଡ଼ିଥିଲେ। ଏ ପ୍ରକାର ଭୀରୁତାକୁ ଅନାର୍ଯ୍ୟର ଆଚରଣ ବୋଲି କୁହାଯାଇଛି। ଏହା ଅନାର୍ଯ୍ୟମାନଙ୍କ ପକ୍ଷରେ ଶୋଭା ପାଏ। ଏ ପ୍ରକାର କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ କଲେ ଆଧ୍ୟାତ୍ମିକ ଉନ୍ନତି ବ୍ୟାହତ ହୁଏ। ପୁନଶ୍ଚ ଏ ପ୍ରକାର ଆଚରଣ ମଧ୍ୟ ବ୍ୟକ୍ତିକୁ ପୃଥିବୀରେ ଯଶସ୍ୱୀ ହେବାକୁ ଦିଏ ନାହିଁ। ଅର୍ଜୁନ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଏ ଯେଉଁ ସହାନୁଭୂତି ପ୍ରକାଶ କଲେ, ତାହାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ପସନ୍ଦ କରୁନାହାନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ ହରେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍ ଅସତୋ ମା ସଦଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ ଓଂ ଶାନ୍ତିଃ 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 ହରି ଓଂ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।